ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁ, ରାଧେ ରାଧେ। ମୁଁ ଆପଣଙ୍କର ବ୍ଲଗର ଦୀପାଞ୍ଜଳି ତ ସ୍ୱାଗତ କରୁଛି। ମୁଁ ଆଜି ସେୟାର କରିବାକୁ ଯାଉଛି, ଆମେ ରେକୁଟି ଯାତ୍ରା ଯାଉଛୁ। ତ କେମିତି କ'ଣ ଯାଇକି ଯାତ୍ରାରେ ଆମର ମାହୋଲ ରହୁଛି, ମୁଁ ଦେଖେଇବି। ରେକୁଟି ପୂର୍ବରୁ ଜାଣିବାକୁ ଚାହିଁବେ କି ଏଇଠି ମୁଁ ଅଛି, ବାପା ଅଛନ୍ତି ଆଉ ମୋ ବଡ ଦିଦି ଅଛନ୍ତି ଆଉ ବା ରେଡି ହେଇଯାଇଛନ୍ତି, ବଟ୍ ମା ବସି ଯାଇଛନ୍ତି ଆଉ ଗେଲୁ ସାରା ଗାଡିରେ ବସି ଯାଇଛନ୍ତି। ତ ଚାଲନ୍ତୁ, ଆମେ ଏବେ ଗାଡିରେ ବସିଯିବା। ସାଙ୍ଗମାନେ। ହଁ, ଲାଗିବ। ହଁ, ଟ୍ରାଏ ନିଅ। ହଁ। ଆଜି ଆମେ କୁଆଡ଼େ ଯାଉଛେ? ଆମେ ଯାଉଛୁ ଗେଲୁଆକା। କୁଆଡ଼େ ଯାଉଛ? ଆମେ ରେକୁଟି ଯାତ୍ରା। ରେକୁଟି ଯାତ୍ରା। କୁଆଡ଼େ ଯାଉଛେ ଆମେ? ରେକୁଟି ଯାତ୍ରା। ତ ଆମର ପୁରା ଫ୍ୟାମିଲି ମିଶିକି ସବୁ ଯାଉଛୁ ରେକୁଟି ଯାତ୍ରା। ଯାଉଛୁ ଆମର ରେକୁଟି ଯାତ୍ରା, ଯାତ୍ରା। ହାଲକା ଯାଉଛୁ ଆମେ, ହାଲକା ହାଲକା ଆମେ ଯାଉଛୁ ଟ୍ରେନ୍ ଗାଡ଼ି ପଟେ, ଗାଡ଼ିରେ, ଗାଡ଼ି ମଝିରେ, ଗାଡ଼ି ମଝିରେ, ଗାଡ଼ି ଧୀରେ, ଗାଡ଼ି ଗାଡ଼ି ହଲକି ହଲକି ଯାଉଛି, ହଲକି ଯାଉଛି ଗାଡ଼ି। ଆମ ଗାଡ଼ି, ଆମ ଗାଡ଼ି, ଆମ ଗାଡ଼ି ହେଇଗଲା। କେମିତି କହୁଛି ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ଯାତ୍ରା ପାର୍ଟି ଆନାଉନ୍ସ ବଢିଆ କରୁଛି। ବଢିଆରେ। ଭଲ ଆକ୍ଟରଟେ ହେଇପାରିବ ସିଏ ଆଉ। ତ ଏମିତି ଆମେ ଗାଡିରେ ମଜା କରି କରି କିଛି ରାସ୍ତା ଚାଲି ଆସିଲୁ। ତ ଏଠି ଆମେ ବଳଭଦ୍ରପୁର ଭିତର ଦେଇକି ପଶିଗଲୁ। ତ ବଳଭଦ୍ରପୁର ଦେଇକି ଆମେ ଭିତରେ ଭିତରେ ଲେବୁଲ ର ସ୍କୁଲ ବାହାରି ଗଲେ ଆଉ ଆମେ ଯାଇକି ବେଳାମୁଣ୍ଡାର ଗୋଟେ ବିଚ୍ ରେ ରାସ୍ତା ଅଛି, ଗୋଟେ ମଝିରେ ରାସ୍ତା ଅଛି। ତ ସେଇ ରାସ୍ତାକୁ ଆମକୁ ଧରିବାର ଅଛି। ତ ବଳଭଦ୍ରପୁର କରିସାରିଲେ ଏଇଠି ଆମେ ବେଳାମୁଣ୍ଡା ପହଞ୍ଚି ଗଲୁ। ତ ଆମେ ରାସ୍ତା ଖରାପ ଥିଲା ବୋଲି ବେଳାମୁଣ୍ଡାର ଏଇ ଭିତର ଦେଇକି ଚାଲି ଯାଉଛୁ। ତ ଇଏ ବେଳାମୁଣ୍ଡାର ମନ୍ଦିର, ଶିବ ମନ୍ଦିର। ତ ଆମେ ପୁଣି ଏପଟେ ଯାଇକି କାଳିଆହାତା ଲାଇନ ଯିବାର ଅଛି। ଏପଟେ ଯୋଉ ରାଇଟ ସାଇଡ ଗଲା, ସେଟା ନୂଆ ଗାଁକୁ, ସେଠି ଆମର ଯିବାର ନାହିଁ। ଏଠି ବେଣାମୁଣ୍ଡାର କଲେଜ ଆସିଯାଉଛି, ମହାବିଦ୍ୟାଳୟ। ତ ଏପଟେ ଆମର ହନୁମାନ ବାଟିକା ଗୋଟେ ଅଛି ଆଉ ଏଠି ଗୋଟେ ଛୋଟ ଡ୍ୟାମ ଟା ଯାଇଛି। ତ ଏମିତି ଆମେ ରାତି ରାସ୍ତା କ୍ରସ କରୁଛୁ ଆଉ ଏବେ ଆମେ କାଳିଆହାତା ପହଞ୍ଚି ଗଲୁ। ତ କାଳିଆହାତାରୁ ଆମକୁ ପୁଣି କୋଉ ପଟେ ଯିବାର ଅଛି? ଗୋଟେ ସ୍କୁଲ ପାଇବା, ସ୍କୁଲ ପାଇ ସାରିଲା ପରେ ଆମେ ପୁଣି ରାଇଟ ସାଇଡ ଯିବା। ତ ଆମେ ପୁଣି ଏଠି ରାଇଟ ସାଇଡ ଯିବା। ତ ରାଇଟ ସାଇଡ ଗଲେ ଆମେ ରେକୁଟି ଯାଇ ପହଞ୍ଚିବା। ଏମିତି କଂକ୍ରିଟ ରାସ୍ତା ଆସିବ ଆଉ କଂକ୍ରିଟ ରାସ୍ତା ସରି ସାରିଲା ପରେ ଗୋଟେ ପିଚୁ ରାସ୍ତା ଆସିବ। ତ ଏଇ ପିଚୁ ରାସ୍ତାରେ ଆମେ ସିଧା ପଳେଇବା। ଆଉ ଦେଖିପାରୁଥିବେ, ଏଇଠି ଆମେ ରେକୁଟି ଯାତ୍ରାର ମାହୋଲରେ ପହଞ୍ଚି ସାରିଲେଣି, ମାନେ ଅଲରେଡି ଏଠି ଲୋକ ବହୁତ ସାରା ଛିଡା ହେଇ ସାରିଛନ୍ତି। ଆପଣ ଚାହିଁଲେ ଏଇ ରାଇଟ ସାଇଡ ରେ ବି ଯାଇପାରିବେ, ସେପଟ ସାଇଡ ବି ଅଛି। ଆମେ ରୋଡ ଦେଇକି ଆଉ ଟିକେ ଆରପଟ ସାଇଡ କୁ ଯାଉଛୁ। ତାର ଦିଟା ସାଇଡ ରାସ୍ତା ଅଛି। ଆମେ ଏଇ ୟୁଟର୍ନ ରେ ପଶିଲୁ। ତ ଆମ ଗ୍ରାମରୁ ପ୍ରାୟ ଏଠି 20 କିଲୋମିଟର ଏବଭ ହବ ରେକୁଟିକୁ ଆସିବା ପାଇଁ। ତ ଆମେ ବର୍ତ୍ତମାନ ରେକୁଟିରେ ପହଞ୍ଚି ଗଲୁ। ତ ଆସନ୍ତୁ, ଆମେ ରେକୁଟିର ବର୍ତ୍ତମାନ ମାହୋଲ ଦେଖିବା କେମିତି ହେଇଛି। ଏମିତି ମୋ ଭିଡିଓରେ ଲାଗି ରହିଥାନ୍ତୁ ଆଉ ମତେ ବହୁତ ସାରା ସପୋର୍ଟ କରୁଥାନ୍ତୁ। ଆମେ ରେକୁଟି ଯାତ୍ରା ଏବେ ପହଞ୍ଚି ଯାଇଛୁ। ତ ପ୍ରଥମେ ମାଆଙ୍କ ଦର୍ଶନ କରିବୁ, ତାପରେ ଆମେ ଯାତ୍ରାରେ ବୁଲାବୁଲି କରିବୁ। ଆପଣ ସମସ୍ତଙ୍କୁ ବ୍ଲଗର ଦୀପାଞ୍ଜଳି ପସନ୍ଦ ଆସୁଥିବ ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏବେ ଆସନ୍ତୁ, ଆମେ ମାଆଙ୍କର ଦର୍ଶନ କରିବା ଆଉ ଯାତ୍ରାର ମାହୋଲ ଟିକେ ଦେଖିବା। ଏହି ଯାତ୍ରା ଆମ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ଆରମ୍ଭ ହୋଇଥାଏ। ଏଠାରେ ମା ଚର୍ଚିକା ପୂଜା ପାଉଛନ୍ତି ଆଉ ତାଙ୍କ ଉପଲକ୍ଷେ ଏଠି ଯାତ୍ରା ହେଉଛି। 3 ଦିନ ଯାତ୍ରା ହୁଏ, 14, 15, 16। ତ ଆଜି ଆମେ 15 ତାରିଖ ଆସିଛୁ ଦର୍ଶନ କରିବା ପାଇଁ। ମା ଚର୍ଚିକାଙ୍କର ଦର୍ଶନ କରି ସାରିଲୁଣି। ଏବେ ଆମେ ଯାତ୍ରା ବୁଲିବା। ଏ ଜାଗାକୁ ଆସିଲେ ଆପଣ ଏଠି ଭୋଗ ବି କିଣିପାରିବେ, ସେଇ ତାର ବି ସୁବିଧା ରହୁଛି। ଆଉ ମାଙ୍କ ପାଖରେ ଆପଣ ମନ ଭରିକି ଶାନ୍ତିରେ ଦର୍ଶନ ବି କରିପାରିବେ ଆଉ ଯାତ୍ରା ବି ଉପଭୋଗ କରିପାରିବେ, ବୁଲି ପାରିବେ। ତ ଦେଖିପାରୁଥିବେ କେତେ ସାରା ଗହଳି ଆଉ ଜନଗହଳି। ଏତେ ଗହଳି ମଧ୍ୟରେ ବହୁତ ସାରା ଜିନିଷ ଆସିଛି। ତ ଆସନ୍ତୁ, ସବୁ ଆମେ ଟିକେ ଜିନିଷ ଦେଖିନେବା। ଭାଉଜ, ବିଞ୍ଚଣା ଏପଟେ ଦେଖ। ଓ, ବଢିଆ ହେଇଛି। ଆମେ ଟୋପର କିଣିକି ନଉଛୁ। ଭଲ ଲାଗୁଛି। ଦେଖିପାରୁଥିବେ, ଏଠି ଝାଡୁ ମଧ୍ୟ ଆଉଛି, ବହୁତ ସୁନ୍ଦର ସୁନ୍ଦର ଝାଡୁ। ଆଉ ଟୁପୁର ଦେଖିକି ତ ମନ ଲାଖିଗଲା। ଟୁପୁର ମଧ୍ୟ କିଣିକି ଆଣିଲୁ ଆଉ ପିନ୍ଧିକି ଦେଖେଇଲି ଆପଣଙ୍କୁ। ଏଠି ଝାଡୁ ଦେଖନ୍ତୁ। ଆଉ ବହୁତ ସାରା ଗହଳି, ଆଉ ଗହଳିରେ ଯୋଉ ଗୁଳୁଗୁଳି ହଉଛି, ଯୋଉ ଗରମ ଲାଗୁଛି, କଣ କହିବି। ବହୁତ ସାରା ଗରମ ହଉଛି ଆଉ ବହୁତ ଭିଡ ମଧ୍ୟ ରହିଛି ଏଠି। ଜାଲ ବି ଆସେ ଏଇ ଯାତ୍ରାରେ, ଦେଖନ୍ତୁ, ନେଟ ଜାଲ। ତ ଏଠି ଡ୍ୟାମ ରହୁଛି, ତ ସେଥିପାଇଁ ଜାଲ ଦୋକାନ ଆସୁଛି। 5 ଟଙ୍କିଆ ହରେକ ମାଲ ପଡିଛି। ପ୍ରାୟତଃ ଏଠି କଂସା ବାସନ ଉପରେ ବହୁତ ସାରା ଆସିଥାଏ। ଭୁବନ ଭୁବନ ଆଡୁ ମାଲ ଆସିଥାଏ, ରସ ଜିନିଷ ହଉ, କଂସା ଜିନିଷ ହଉ। ଆଉ ତାଠୁ ଆହୁରି ବଢିଆ ଏଠି ଆପଣ ଜାଣି ରଖିବେ, ରୂପା ଆଉ ସୁନା ଆସୁଛି। ମ୍ୟାକ୍ସିମମ୍ ରୂପା ସାମାନ ଏଠି ଆସିଥାଏ ଆଉ ସୁନାର ନାକଫୁଲ ଆସିଥାଏ। ତ ଏଠି ରୂପାର ପାଉଁଜି, ମୁଦି ବହୁତ ସାରା କିଣିକି ନେଇଥାନ୍ତି। ଇଏ ହଉଛି ରୂପାର ମୁଦି ଦେଖଉଛନ୍ତି। ତ ଆପଣ ଏଇ ଯାତ୍ରା ଦେଖି ଜାଣିପାରୁଥିବେ। ତ ଏଠି ରସଦ ଜିନିଷରୁ ଯେ ବାକ୍ସ ପର୍ଯ୍ୟନ୍ତ, ଝିଅ ବିବାହ ପାଇଁ ଯେତେ ସବୁ ସାମାନ ଆସିଛି, ଆପଣ ଆସିକି ନେଇପାରିବେ। ଏଇ ରେକୁଟି ଯାତ୍ରା ମାଙ୍କ ମନ୍ଦିର ପଛ ସାଇଡ ରେ ଏଇ ଛୋଟ ଡ୍ୟାମ ଟା ଅଛି। ଆଉ ସେଇ ଡ୍ୟାମ ରେ ଟିକେ ବୁଲି ଆସିଲା ବେଳକୁ ଦେଖିଲୁ ପିଲାମାନେ ତାଙ୍କର ଗାଧଉଛନ୍ତି ଆଉ ଗାଧେଇବାର ମଜା ନଉଛନ୍ତି। ତ ସେମାନେ କହିଲେ, ଆମର ଟିକେ ଭିଡିଓ କରିଦିଅ ଆମେ ଗାଧଉଥିବାର, ଆଉ ତମେ ବହୁତ ଭିଡିଓ କରୁଛ, ତ ଆମର ଟିକେ ଭିଡିଓ ଆସିଥାଏ, ଆମେ ଫେମସ ହେଇଯିବୁ। ଆଜିକାଲି ତ ସମସ୍ତେ ଫେମସ ହେବାକୁ ଚାହାନ୍ତି ନା। ତ ପିଲାମାନେ ବି ଆମେ ଫେମସ ହେବା ଚକ୍କରରେ ସେମାନେ କହିଲେ, ଆମ ଭିଡିଓ କରିଦିଅ ଆଉ ଆମେ ବହୁତ ସାରା ଏମିତି ଗାଧେଇକି ଫନି କରିବୁ। ଯାତ୍ରା ଆମେ ବୁଲି ବୁଲି ଦେଖୁଥିବେ, ଝାଳ ପୁରା କେମିତି ହେଇଯାଇଛି। ଏତେ ଗହଳିରେ ପୁରା ହାଲତ ଖରାପ ହେଇଯାଇଛି। ଯାହା ବି ହଉ, ଯାତ୍ରା ବହୁତ ଭଲ ଲାଗିଲା। Thank you for watching, bye.